ଗୋପବନ୍ଧୁଙ୍କ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା। ଶୁଦ୍ଧ ପାନୀୟ ଜଳ ଯୋଗାଣ ସ୍ୱପ୍ନ ପାଲଟିଛି ମରିଚିକା। ରାତି ପାହିଲେ ପାଣି ଆଣିବାକୁ ଗରା ବାଲ୍ଟି ଧରି ଲାଇନ ଲଗାଉଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ପୁରୀ ସତ୍ୟବାଦୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପଞ୍ଚାୟତ ବିଦ୍ୟାଧରପୁରର। ଦୀର୍ଘ ବର୍ଷ ହେବ ଏଠି ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହୋଇଥିଲେ ବି ଘରକୁ ଆସୁନି ପାଣି, ଫଳରେ ବିପଦ ସଂକୁଳ ଅବସ୍ଥାରେ ବାଲ୍ଟି ଧରି ଗୋଟେ କିଲୋମିଟର ଚାଲୁଛନ୍ତି ଗାଁର ମହିଳା। ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗରେ ମଧ୍ୟ ପଡ଼ୁଛନ୍ତି, କିନ୍ତୁ ଗାଁର ସମସ୍ୟା ପ୍ରତି କାହାରି ନିଘା ନାହିଁ। ସେଇଠି କ'ଣ ସେ ଡାକ୍ତରଖାନା ପାଖରେ ଗୋଟିଏ ଯୋଡ଼ିଏ କ'ଣ ବସେଇଦେଲେ, ସିଏ କ'ଣ ପାଣି ଦେଉଛି କି ନ ଦେଉଛି କେଜାଣି, ଆଉ ଗାଁ ଗଣ୍ଡାରେ କିଛି ନାହିଁ। ସେଇଟାକୁ ଟିକେ କରିବା କଥା ନା, ଆଉ ଟ୍ୟୁବ୍ୱେଲ୍ ଗୋଟେ ଗୋଟେ ନଥିଲା କି ସିଏ ଖରାପ ହେଇଗଲା, ଆଉ କ'ଣ ପାଣି ପିଉନଥିଲି କି, ଯେଉଁ ଟ୍ୟୁବ୍ୱେଲ୍ ଏଇଠି ଗୋଟେ ଥିଲା ଏ ଉପଡ଼ା ହେଇଗଲା, ସେଠି ଗୋଟେ ବସେଇଲେ କେତେବେଳେ ପାଣି ଦେଉଛି କେତେବେଳେ ନାହିଁ, କ'ଣ ହେଲେ ମରିବାକୁ ଯିବେ ନଈକି ନା କେଉଁଠିକି ଯିବେ। ଏ ଯେଉଁ ମେଗା ଜଳ ଯୋଜନା କରାଗଲା, ଆମର ଏଇଠି ମେଗା ପ୍ରକଳ୍ପ ବିଦ୍ୟାଧରପୁରରେ କରାଗଲା, କିନ୍ତୁ ଆଜକୁ ଦୀର୍ଘ ଦିନ ହେଲାଣି ପାଣି ସମସ୍ୟା ଲାଗି ରହିଛି। ଲୋକ ଏଲ୍ଆଇନ୍ଟି ତା'ର କାମ କରିକିରି ଗଲା, ଜଳ ଯୋଗାଣ ଦେଇପାରିଲାନି। ଗାଁର 30% ଲୋକ ପାଣି ପାଇଲେ, ଆଉ 70% ଲୋକ ପାଣି ପାଇପାରିଲେନି। ଏଭଳିକି ଆମେ ବିଧାୟକ ସତ୍ୟବାଦୀଙ୍କ ନିକଟକୁ ବି ଯାଇଥିଲୁ, ବିଧାୟକ ସତ୍ୟବାଦୀଙ୍କ ନିକଟରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଭିଲେଜ୍ କମିଟି ମେମ୍ବରମାନେ, ଗ୍ରାମବାସୀ ଆମେ ସମସ୍ତେ ଯାଇଥିଲୁ। ଯାଇକିରି ଏ ସମ୍ପର୍କରେ ଏ ସମସ୍ୟାର କେମିତି ସମାଧାନ କରାଯିବ ଆଲୋଚନା କଲୁ। ମାନ୍ୟବର ଆସେମ୍ବଲି ମେମ୍ବର କହିଲେ ଯେ ମୁଁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବି, ଏବଂ ତତ୍ ସହିତ ଆପଣମାନଙ୍କର ଆଉ ଜଳ ସମସ୍ୟା କିଛି ରହିବନି। ବିଦ୍ୟାଧରପୁର ପଞ୍ଚାୟତ ସହିତ ତା'ର ପାରିପାର୍ଶ୍ୱିକ ଆଉ ଯେଉଁ 5-6 ପଞ୍ଚାୟତ ଅଛି ସେ ପଞ୍ଚାୟତର ଜଳ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଜି ଗୋପବନ୍ଧୁଙ୍କ ଜନ୍ମପୀଠ ସୁଆଣ୍ଡକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଐତିହ୍ୟ ଗ୍ରାମରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର କରିବେ ଉଦ୍ଘାଟନ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶକୁ ନେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି। ସଠିକ୍ ଘରଠାରୁ ଆରମ୍ଭ କରି ପାର୍କ, ଖେଳପଡ଼ିଆ, ମ୍ୟୁଜିୟମ, ମନ୍ଦିର ନିର୍ମାଣ ହେଉଛି। ହେଲେ ଏହି ପଞ୍ଚାୟତରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା, ତେଣୁ ଏହାର ସମସ୍ୟା ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଲୋକେ। ସମସ୍ୟା ନେଇ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ବର୍ଷେରୁ ଉର୍ଦ୍ଧ ହେବ ପାଣି ଆମେ ପାଇପାରୁନାହୁଁ। ଲୋକ ଗଡ଼ିଆ ପୋଖରୀରେ ଖାଉଥିଲେ, ଗଡ଼ିଆ ପୋଖରୀର ପାଣି ଆହୁରି ଶୁଖିସାଖି ଗଲାଣି। ଏବେ ନଦୀ ପଠାରୁ ପ୍ରାୟ 1.5 କିଲୋମିଟର ଡିଷ୍ଟାନ୍ସରୁ ଯାଇକରି ପାଣି ଆଣୁଛନ୍ତି। ଯେହେତୁ ପାଣିର ସମସ୍ୟା ଆମର ରହିଛି, ଆମେ ବହୁତ କମ୍ପ୍ଲେନ୍ କଲାଣୁ। ଗୋପବନ୍ଧୁଙ୍କ ଜନ୍ମପୀଠ 1 କିଲୋମିଟର ବି ନୁହେଁ, ତେଣୁକରି ଆମେ ବହୁତ ସମ୍ମୁଖୀନ ସମସ୍ୟା, ପାଣିର ସମସ୍ୟା। ଯେତେବେଳେ ବଡ଼ି ପାଣି ଆସୁଛି ନଈରେ, ବିପଦ ବହୁତ ବିପଦ ସଂକୁଳରେ ବି ଲୋକମାନେ ପାଣି ଯାଇକରି ଆଣୁଛନ୍ତି। ଅଳିଆ ଅପରିଷ୍କାର ସେ ପାଣି ପିଇକି ପିଲାମାନେ ରୋଗରେ ପଡ଼ୁଛନ୍ତି। ତେଣୁକରି ଯେହେତୁ ବସୁଧାର କୌଣସି ଇଏ ନାହିଁ ଏଠି, ଆପଣମାନେ ଯାହା ବି ହେଲେ ବି ବସୁଧାର ଥାଇକିରି ବି ନଥିଲା ବେଳିବା, ଆମେ ତ ପାଣିର ସମସ୍ୟା ହିଁ ବିପଦରେ ସବୁବେଳେ ପାଣି ରୋଗ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଛୁ। ତେଣୁକରି ପାଣିର ସମସ୍ୟାଟାକୁ କେମିତି ଦୂରୀକରଣ କରାଯିବ ସେଇଟା କରାଯାଉ। ବସୁଧା ଯୋଜନା ନାଁରେ ଚାଲିଛି ପ୍ରକଳ୍ପ, କିନ୍ତୁ ଫଳକରେ ସୀମିତ ରହିଛି ଲୋକଙ୍କ ଭାଗ୍ୟ। ଖରାଦିନେ ଜଳ କଷ୍ଟ, ତ ବର୍ଷାଦିନେ ଦୂଷିତ ପାଣି ପିଇ ବ୍ୟାପୁଛି ଝାଡ଼ାବାନ୍ତି। ଏଠି ପ୍ରଶ୍ନ ଉଠୁଛି, ଐତିହ୍ୟ ଗ୍ରାମ କରି ପଞ୍ଚାୟତକୁ ଭୁଲିଗଲେ କି ସରକାର? କାହିଁକି କରାଯାଉନି ପିଇବା ପାଣିର ସୁବିଧା? ପ୍ରକଳ୍ପ ଉପରେ ପ୍ରକଳ୍ପ ଏବଂ ପ୍ରକଳ୍ପ ଉଦ୍ଘାଟନୀ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଇବା ପାଣି ତୋପେ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କେବଳ ନଈର ପାଣି ହିଁ ଭରସା। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଅର୍ଗସ ନ୍ୟୁଜ।